ସମସ୍ତଙ୍କୁ ଜୁହାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଭି ବ୍ଲଗ୍ କେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଭି ବ୍ଲଗ୍ କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ଆଜି ଆସୁନ୍ ଦେଖମା ପୁରୁଣା ପାଣି ରେଲୱେ ଷ୍ଟେସନ୍ର ଆମର ଷ୍ଟେସନ୍ ବିଲ୍ଡିଂ, ଆଉ ଷ୍ଟେସନ୍ ବିଲ୍ଡିଂରେ କାଣା କାଣା ହେଇସାରିଲାନ, କାଣା କାଣା ବାକି ଅଛେ, ଆଉ ଯଦି କିଛି ଇନଫର୍ମେସନ୍ ଆଭେଲେବୁଲ୍ ହେବା ମୁଁ ଆପଣମାନଙ୍କୁ କହିମି। ଦେଖନ୍ ଏଇଟା ଆମର ଷ୍ଟେସନ୍ ବିଲ୍ଡିଂରୁ ଏଇଟା ପ୍ଲାଟଫର୍ମକେ ଆସିବାର ରାସ୍ତା, କଲରିଂ ଫଲରିଂ ସବୁ ପୁରା ଚକାଚକ୍, ବହୁତ ବଢ଼ିଆ କରି ବନା ହେଇଛେ। ତାପରେ ଦେଖୁନ୍ ଏ ସାଇଡ଼୍ରେ ଷ୍ଟେସନ୍ ବିଲ୍ଡିଂର ପୁରା ମାନେ ଛାତ ତକ ଖପରା ବି ଲାଗି ସାରିଲାନ, କଲରିଂ ଫଲରିଂ, ଗ୍ଲାସ୍ ଡୋର୍, ଆମର ଗ୍ଲାସ୍ ୱିଣ୍ଡୋ ସବୁ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଏ ସାଇଡ୍ ଦେଖୁନ୍ ଆମର ଗ୍ରିଲ୍ ଫ୍ରିଲ୍ କଲରିଂ ଫଲରିଂ ବାଡ଼ା ସବୁ ସରିଲାନ। ଆଉ ଦେଖୁନ୍ ଆମର ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂଟା, ବିଲ୍ଡିଂର ସାଇଡ଼୍ରେ କିଛି ଜାଗାରେ କଲରିଂ ବର୍ତ୍ତମାନ ବି ବାକି ଅଛେ, ଯେନ୍ଟାକି କରୁଛନ୍ ଦେଖୁନ୍, ତାର ନିଶାନୀ ଲାଗିଛେ, ସିଡ଼ି ଲାଗିଛେ ଉପରକେ, ଇଆଡ଼େ ମାଟି ପ୍ୟାକିଂ ସରିଲାନ। ଏଇଟା ଦେଖୁନ୍ ଗୋଟେ ଗ୍ଲାସ୍ ଡୋର୍ ଲାଗିଛେ ଏଣ୍ଟ୍ରି ପଏଣ୍ଟରେ। ଏଇଟା ଦେଖୁନ୍ ଷ୍ଟେସନ୍କେ ଆସିଲା ବେଳେ ବାଟରଟା, ଏଇଟା ଦେଖୁନ୍ ଷ୍ଟେସନ୍ ଆମର ଟିକେଟ୍ କାଉଣ୍ଟର ଆଉ କଣ୍ଟ୍ରୋଲ ରୁମ୍, ତାର ବାହାରେ ଇଆଡ଼େ ଦେଖୁନ୍ ବି ଏଇଟା କାମ ହେଇଛି। ଏଇଟା ବାହାର ସ୍ପେସ୍ରେ ବନୁଛି ୱାଟର ଫାଉଣ୍ଟେନ୍ ପ୍ୟାଟର୍ଣ୍ଣର ଗୋଟେ। ଦେଖୁନ୍ ଏ ସାଇଟ୍ ଆମର ଷ୍ଟେସନ୍ ବିଲ୍ଡିଂର କଲରିଂ ହେଉଛେ, ଫିନିସିଂ ହେଉଛେ, ପୁରା କମ୍ପ୍ଲିଟ୍ ନାଇଁ ହେବାର ତାଲି। ଯଦି ବି ଗୋଟେ ସାଇଟ୍ ସରିଯାଇଛେ ଆମର ଷ୍ଟେସନ୍ ବିଲ୍ଡିଂର ଉପର ତକ ପୁରା ଖପରା ବି ଲାଗିଯାଇଛେ, ଆଉ ଗ୍ଲାସ୍ ୱିଣ୍ଡୋଜ୍ ମାନେ ସବୁଆଡ଼େ ଲାଗି ସାରିଲାନ। ଇନ ଷ୍ଟିଲ୍ ରେଲିଂ ଆମର ଷ୍ଟିୟର କେସ୍ରେ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଏଇଟା ଦେଖୁନ୍ ଷ୍ଟେସନ୍କେ ଯେନ୍ ରାସ୍ତା ହେବା ମେଟାଲିଂ ହେଉଛେ, ଆଉ ଷ୍ଟେସନ୍ ବିଲ୍ଡିଂର କିଛି ବି କାମ ବାକି ନାଇଁନ ଆମର ଇଣ୍ଟେରିୟରଟା। ପୁରା ସବୁ କମ୍ପ୍ଲିଟ୍ ହେଇସାରିଲାନ, ଦେଖୁନ୍ ଏଇଟା ପୁରା ନୂଆ ହେଇଛେ, ଆମର ସଟର୍ ଲାଗିଛେ, ତାର ବାହାରେ ସ୍ଲାଇଡ଼ିଂଟା ବି ଲାଗିଛେ। ଏଇନା ସବୁ କସନ୍ ନୋଟିସ୍ ମାନେ ସାବଧାନୀ ସବୁ ଦିଆହେଇଛି, ଆପଣମାନେ ଯେତେବେଳେ ବି ଆସିବେ ବି କେୟାରଫୁଲ୍। ଦେଖୁନ୍ କଣ୍ଟ୍ରୋଲ ୟୁନିଟ୍, ବାସ୍ ଏ ଭିଡ଼ିଓରେ ଏତିକି। ଧନ୍ୟବାଦ।